ତ ମୁଁ ଦେଖିକି ଆସିଲାଣି 15-16 ବର୍ଷ ହେଲାଣି ଏ ଟୋଟାଲି କେନାଲରୁ ପାଣି ଆସୁନାହିଁ, ଖୋଳା ହିଁ ଚାଲିଛି ସବୁ, ପ୍ରତି 5 ବର୍ଷ ଧରି ଖୋଳା ଚାଲିଛି, ତାଙ୍କର ସେ ବିଲ୍ ନେଇଯାଆନ୍ତି କିନ୍ତୁ ପାଣି ଆସିବାର ନାହିଁ ଚାନ୍ସ। ଏବେ ଯେଉଁ ନିର୍ବାଚନର ଆଗକୁ ତାରିଖ ଡେଟ୍ ଫିକ୍ସ ହେଲା ତ ସେଇ ଭିତରେ ଖୋଳା ହିଁ ହେଇଛି, ଆଗରୁ କିନ୍ତୁ ନାହିଁ, ନିର୍ବାଚନ ଆସିଲା ବୋଲି କେନାଳ କାମ ଆରମ୍ଭ ହେଲା। ତ ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ, ଏ ପାଣି ବି ଏବେ 2 ଦିନ ହେଲା ଆସିଛି। ପ୍ରଶାସନର ଏଇ ଯେଉଁ କାମ ହେଇଛି, ଏ କାମରେ ଗାଁବାସୀ କେତେ ଖୁସି, ତମେ କେତେ ଖୁସି ଏ କାମ? ଲୋକ ତ ଏଥିରେ ବହୁତ ଅସନ୍ତୋଷ ନା, ଏ ପାଣି ବି ଯଦି ବି ଆସେ ଲୋକ ଏଥିରେ କୌଣସି ମତେ ମାନେ ସହଜରେ ବିଲକୁ ମଡ଼େଇ ପାରିବେନି, ଯଦି ହେବ କଳ ସୁବିଧାରେ ମଡ଼େଇବେ, କାହିଁକିନା ବିଲଠାରୁ ହାଇଟ୍ ରହୁଛି ଏଇଟା ଡାଉନ୍ ରହୁଛି, ତ କେମିତି ପାଣି ଯିବ? କାମରେ ତ କେହି ଖୁସି ନାହାନ୍ତି, ଏ ବର୍ତ୍ତମାନ ଯେଉଁ ଟାଇପ୍ର କାମ ହୋଇଛି ଲୋକ ଜାଣିଛନ୍ତି ଆଗକୁ ବି ପାଣି ବି ଆସିବନି, ବର୍ତ୍ତମାନ ପାଣି ଯେଉଁ ଛାଡ଼ିଛନ୍ତି ମାନେ ମାଟି ପୋତି ହୋଇଯିବ, କିନ୍ତୁ ପାଣି ଆସିବାର ଚାନ୍ସ ନାହିଁ, କେହି ଖୁସି ବି ନାହାନ୍ତି।